କୁହନ୍ତୁ। ନିଜର ପରିବାରର କଲ୍ୟାଣ ପାଇଁ, ଗ୍ରାମର କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ, ରାଷ୍ଟ୍ରର କଲ୍ୟାଣ ପାଇଁ ମୋର ପ୍ରତ୍ୟେକ ଅଙ୍ଗକୁ ନିଜ ସ୍ୱ ଇଚ୍ଛାରେ ରାଷ୍ଟ୍ରର ମଙ୍ଗଳ ପାଇଁ ଅଙ୍ଗଦାନ କରିବି। ଆଜି ମୁଁ ଏହା ଶପଥ କରୁଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର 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 ମୃତ୍ୟୁ ପରେ ମୋର ପ୍ରତ୍ୟେକ ଅଙ୍ଗ ସମାଜର କଲ୍ୟାଣ କାମରେ ଲାଗୁ। ମୋର ଅଙ୍ଗରେ ଅନ୍ୟମାନଙ୍କର କାହାରି ବି ଜୀବନ ଉନ୍ନତିମୟ ହଉ। ଏହା ମୋର ଈଶ୍ୱରଙ୍କ ପାଖରେ